ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ଏନ୍ଏସି ୱାର୍ଡ 6 ନୀଳଗିରିର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ବାସଭବନରେ ଗତକାଲି ସନ୍ଧ୍ୟାରେ 30ରୁ ଊର୍ଦ୍ଧ୍ବ ମଉସା ମାଉସୀଙ୍କୁ କମଳ ବଣ୍ଟନ କରାଯାଇଥିଲା। ଏଥିରେ ନୀଳଗିରିର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ସବ୍ୟସାଚୀ ମହାପାତ୍ର, ବାଲେଶ୍ୱର ଜିଲ୍ଲାର ଯୁବ ସଭାପତି ତାପସ କୁମାର ପରିଡ଼ା, ଶିଶିର କୁମାର ରାଉତ 6 ନମ୍ବର ୱାର୍ଡର ପ୍ରେସିଡେଣ୍ଟ ନିରାଶମଣି ବାଗ, ରଞ୍ଜନ ପଟ୍ଟନାୟକ, ଆଡଭୋକେଟ କରୁଣାକର ସ୍ୱାଇଁ ଓ ବିଜେଡିର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବିଜେଡି ନେତାମାନଙ୍କର ଏପରି ମହତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି ଏବଂ ଆଗାମୀ ଦିନରେ ଏହି କମଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସବ୍ୟସାଚୀ ମହାପାତ୍ର କହିଛନ୍ତି। ବାଲେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, HRL ନ୍ୟୁଜ୍।